ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଆଜି ଯାଉଛି ଗୋଟେ ନୂଆ ଜାଗାକୁ। ଆପଣମାନେ ବି ଦେଖନ୍ତୁ ଆଗକୁ ମୁଁ କେଉଁଠିକି ଯାଉଛି। ତ ଆମେ ଘରୁ ବାହାରି ଯାଇଥିଲୁ, ମୋ ମା, ମୋ ଭାଇ, ମୋ ଦିଦି ଏମିତି ଯାଇଥିଲୁ। ତ ଆମେ ବୁଲିବାକୁ ଯାଉଛୁ ଗୋଟେ ଛୋଟ ଗାଁ, ଆଉ ସେ ଗାଁର ଷ୍ଟୋରି ମୁଁ ଏବେ କହୁଛି, ଶୁଣନ୍ତୁ। ସେ ଗାଁରେ ଜଣେ ବୁଢ଼ୀମା, ବୁଢ଼ୀମାଙ୍କର 5 ପୁଅ 4 ଝିଅ। କିନ୍ତୁ ମୁଁ ଏବେ କହୁଛି 5 ପୁଅଙ୍କ ବିଷୟରେ। 5 ପୁଅ ବହୁତ ୱେଲ୍ ସେଟେଲ୍, ମାନେ ଛୋଟ ଗାଁରୁ ସେ ଟାଇମ୍ରେ ଯଦି ଇଞ୍ଜିନିୟର, ଡକ୍ଟର, ଟିଚର ଏମିତି 5 ପୁଅ 5ଟା ଚାକିରି କରନ୍ତି, ତାହେଲେ ସେ ମାଆର ଗର୍ବ କେମିତି କୁହନ୍ତୁ। ସେଇ ମା ଯିଏ ପାଠୋଇ ନୁହଁ, ମାନେ ସେ ମୂର୍ଖ ପୁରା, କିନ୍ତୁ ତାଙ୍କର 5 ପୁଅ ବହୁତ ଜ୍ଞାନୀ, ମାନେ ପଙ୍କରୁ ପଦ୍ମ ପରି ସେଇ 5 ପୁଅ ତାଙ୍କର। ତ ମୁଁ କହୁଛି ମୋ ମାଆଙ୍କ ମାମୁଁଙ୍କ ଘର ବିଷୟରେ, ମାନେ ମୋ ଅଜାମାନଙ୍କ ବିଷୟରେ ଆଉ ମୋ ବଡ଼ୁଙ୍କୁ ନେଇ। ସେମାନେ ଏତେ ଭଲ, ଏତେ ଭଲ, ଏତେ ଚାକିରି କଲେ ମଧ୍ୟ ସେମାନଙ୍କ ମନରେ ନା ଗର୍ବ ନା କିଛି। ସେମାନେ ଆମକୁ ବହୁତ ଭଲ ପାଆନ୍ତି। ସେଇ ସ୍ନେହ ଶ୍ରଦ୍ଧା ଭିତରେ ମୁଁ ବାହାରି ଯାଇଥିଲି। ଏଇ ଯେଉଁ ଜଙ୍ଗଲ ଭିତରେ ଛୋଟ ଗାଁଟି ଅଛି, ସେଇଠି ରୁହନ୍ତି ମୋ 5 ଅଜା। ବାକି ଦୁର୍ଭାଗ୍ୟର କଥା, ମୋର ଏବେ 2 ଜଣ ଅଜା ଆଉ ନାହାନ୍ତି, 3 ଜଣ ଅଜା ବଞ୍ଚିଛନ୍ତି, କିନ୍ତୁ ଏଠି ଛୋଟ ଗାଁଟିରେ କେହି ବି ନାହାନ୍ତି। ଏବେ ଗଲାବେଳେ ଦେଖା ହେଇଥିଲା ମୋ ମାମୁଁ ଜଣେ ସେପଟୁ ଆସୁଥିଲେ। ସେ ମୋ ମାଆଙ୍କ ସାନ ମାମୁଁଙ୍କ ଘର, ମାନେ ମୋର ମାମୁଁ ହେବେ, ତାଙ୍କ ସହିତ ଟିକେ ଦେଖା ହେଇଥିଲା। ଆଉ ମୋର ସାନ ଅଜା ଥିଲେ, ମୁଁ ଯାଇଥିଲି ସାନ ଅଜାଙ୍କୁ ଦେଖା କରିବାକୁ। ଆପଣମାନଙ୍କୁ ବିଲିଭ୍ ହେଉଛି ଏତେ ଛୋଟ ଗାଁରୁ ପାଠ ପଢ଼ା ଏମିତି କମ୍ପ୍ଲିଟ୍ କରି ଏତେ ବଡ଼ ବଡ଼ ଚାକିରି କରିବା? ନା ନା, କିନ୍ତୁ ଦେଖନ୍ତୁ ମାନେ ସମସ୍ତେ ୱେଲ୍ ସେଟେଲ୍। ଆଉ ଆମ ଗାଡ଼ି ସାଉଣ୍ଡ ଶୁଣିକି ସାୟଦ ମୋ ଅଜା କ'ଣ ଭାବିଲେ, ବାହାରକୁ ଆସିଯାଇଥିଲେ। ତ ଆମକୁ ଦେଖିକି ସେ ବି ସକ୍। ଆମେ ଯାଇଥିଲୁ ଅଜା ଆଈଙ୍କୁ ଭେଟ କରିବା ପାଇଁ, ସେମାନେ ବହୁତ ଖୁସି ହେଲେ। ଆଉ ମୋ ଅଜା ମୋତେ ବହୁତ ନୂଆ ନୂଆ ଜିନିଷ ମଧ୍ୟ ଶିଖେଇଥିଲେ। ମୋତେ ଖୁସି ଲାଗେ କି ମୋ ଅଜା, ମୋ ଆଈମାନେ ମୋତେ ଏମିତି ଭଲ ଭଲ ଜିନିଷ ଶିଖଉଛନ୍ତି। ମୁଁ ଜାଣୁଛି ବହୁତ ଜିନିଷ, ତ ମୁଁ ତାଙ୍କ କଥାକୁ ବି ଗ୍ରହଣ କରେ। ତ ଚାଲନ୍ତୁ ଦେଖନ୍ତୁ ମୋତେ କ'ଣ କ'ଣ କହିଛନ୍ତି, କ'ଣ କ'ଣ ନାହିଁ। ସବୁ ଜିନିଷ ତ ମୁଁ କ୍ୟାପଚର୍ କରିନି, ଯେଉଁ କିଛିଟା ମୁହୂର୍ତ୍ତ ମୁଁ କ୍ୟାପଚର୍ କରିଛି ମୋ ଅଜା ଆଈଙ୍କୁ ନେଇକି, ଆପଣମାନେ ଏବେ ଦେଖନ୍ତୁ ଆଉ ଜାଣନ୍ତୁ। ମୋ ଭଳି ଏଇଭଳିଆ ସୌଭାଗ୍ୟ କାହାର ଅଛି କୁହନ୍ତୁ କହିଲେ? କଣ କହିବି? ଏଇ ବିଷୟରେ କୁହ, ଏଇଟା ବିଷୟରେ। ତୁଇ ପଚାର ଅଜା, ଏଇଟା କଣ? ଅଜା, ଏଇ ଯୋଉ ମାଟି ପାତ୍ରଟା ଯୋଉ ଲଗେଇଛ ତା ବିଷୟରେ ମତେ କୁହ। ଆଚ୍ଛା ଆଚ୍ଛା, ହଉ। ଏଇଟା ହେଲା କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଧି। ରାୟ ଆମର ରାଧା ଗୋବିନ୍ଦ ଆମର ସ୍ମରଣ କରନ୍ତି, କିନ୍ତୁ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ ସିଏ ହେଇଯିବେ ରାଧା ଦାମୋଦର, ଦାମୋଦର ବେଶ। ହେଲା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ରାଧା ଦାମୋଦର ବେଶ। ଏବଂ ଏଇ ରାଧା ଦାମୋଦର ନାଁଟା ରହିବ କୋଉ ଯାକେ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଯାକେ। ଅଷ୍ଟମୀ ଯାକେ। ଅଷ୍ଟମୀ ଯାକେ ରହିବ। ଅଁଳା ଦଶମୀ ଯାକେ, 5 ଦିନ ଯାକେ ରାଇ ଦାମୋଦର। ନବମୀଠୁ, ଅଁଳା ନବମୀଠୁ ରାଇ ଦାମୋଦର। ନାଇଁ, ଅଁଳା ନବମୀ ଠାରୁ ରାଇ ଦାମୋଦର ହେଲା। ଆଉ ଯଦି ପଚାରିଲୁ ଏଡ଼େ ଆଗ୍ରହରେ, ଅଜାଠୁ ଶୁଣିଲୁ ଯାହା, ଯଦି କାମରେ ଲଗେଇ ପାରିବୁ ତୋ ଦୈନନ୍ଦିନ ଜୀବନରେ, ତାହେଲେ ଅଜାର ଆତ୍ମା ଯୋଉଠି ଥିଲେ ବି ଖୁସି ହବ। ହେଲା, କେବଳ ଅଜା ନାହିଁ, I ବି। ହଁ, କେବଳ ଅଜା ନାହିଁ, I. ହଉ, କରିବି ଆଉ। ହଉ ହଉ ହଉ, ନିହାତି କରିବି। ମୋର ଏଇ ଅଜା ଶିକ୍ଷକ ଅଟନ୍ତି। ଆଉ ଯେଉଁ 2 ଜଣଙ୍କ ଅଜାଙ୍କ ବିଷୟରେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି ଅନ୍ୟ ଏକ ବ୍ଲଗ୍ରେ, ତ ଅପେକ୍ଷା କରନ୍ତୁ।